ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବଡ଼ ଆଖଡ଼ା ମଠ। ବଡ଼ ଆଖଡ଼ା ମଠର ତଳେ ଯେଉଁ ସିଂହାସନ ଅଛି, ସେ ସିଂହାସନ ତଳେ ଆପଣମାନେ ଦେଖୁଛନ୍ତି, ସେ ହେଉଛନ୍ତି ଶାଳଗ୍ରାମ, ଶାଳଗ୍ରାମ ଶିଳା। ତେଣୁ ଶାଳଗ୍ରାମ ଶିଳାଟି ତଳେ ଅଛନ୍ତି ମଧ୍ୟ ସିଂହାସନରେ ଜଗନ୍ନାଥ ମହାପ୍ରଭୁ, ତା ତଳକୁ ଟିକିଏ ରାଧାକୃଷ୍ଣ ଏବଂ ଅନ୍ୟାନ୍ୟ ବିଗ୍ରହମାନେ ଅଛନ୍ତି। ଗୋଟେ ପରମ୍ପରା ରହିଛି, କାରଣ ଏଇ ଯେଉଁ ମଠ ଗୁଡ଼ିକ, ଏ ମଠରେ ପୂର୍ବକାଳରୁ ସାଧୁସନ୍ଥମାନେ, ଭାରତବର୍ଷର ଯେଉଁମାନେ ପ୍ରଖ୍ୟାତ ସାଧୁ, ସେମାନେ ଆସିକରି ଏଠି ରହୁଥିଲେ। ଆଚାର୍ଯ୍ୟ ଯିଏ, ଇଏ ହେଉଛନ୍ତି ସ୍ୱତନ୍ତ୍ର ସେ ବଡ଼ ଆଖଡ଼ା ମଠର ପ୍ରତିଷ୍ଠାତା ଆଚାର୍ଯ୍ୟ ସମ୍ପ୍ରଦାୟ, ଯିଏକି ହେଉଛନ୍ତି ରାମାନନ୍ଦୀ ସମ୍ପ୍ରଦାୟର ଆଚାର୍ଯ୍ୟ, ସେ ଦୃଷ୍ଟିରୁ ତାଙ୍କୁ ମଧ୍ୟ ମଠ ତରଫରୁ ଆଳତ୍ରୀ କରାଯାଏ। ଏତଦ ବ୍ୟତୀତ ଆପଣମାନେ ଜାଣିବେ, ପ୍ରଭୁଙ୍କର ଏଇ ଯେଉଁ ସାଧୁସନ୍ଥମାନେ ଅଛନ୍ତି ମଠରେ, ଏମାନେ କୀର୍ତ୍ତନ କରନ୍ତି, ଭଗବାନଙ୍କର ସେବା କରନ୍ତି। କାରଣ ଏ ସେବା ହେଉଛି ମଠ ବାଡ଼ିମାନଙ୍କରେ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ପ୍ରାତଃ ମଙ୍ଗଳ ଆଳତୀରେ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଅନେକ ନୀତି ଅଛି, ତେଣୁ ଏ ଶ୍ରୀକ୍ଷେତ୍ରରେ ମଧ୍ୟ ଯେଉଁ ସବୁ ମଠ ଗୁଡ଼ିକ ଅଛି, ଇଏ ମଠ ଗୁଡ଼ିକର ମଧ୍ୟ ନୀତିକାନ୍ତି ନିର୍ଦ୍ଦିଷ୍ଟ ଭାବରେ ଅଛି। କାରଣ ପ୍ରାତଃକାଳରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ, ତାପରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସ୍ନାନ ନୀତି ଅନୁଷ୍ଠିତ ହୁଏ, ଇଏ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ଏବଂ ଉର୍ଦ୍ଧ ଦେଶରେ ଅଛନ୍ତି ଯିଏକି ହେଉଛି ରାମ ଲକ୍ଷ୍ମଣ ସୀତା, ସ୍ୱତନ୍ତ୍ର ଭାବରେ ରାମାନନ୍ଦୀ ସମ୍ପ୍ରଦାୟର ଇଏ ମଠ। ଆତ୍ମାଙ୍କ ହନ୍ତ ଗୀତା ବନ୍ୟ ଜୟ ବନ୍ଦେ ମା।